ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଇ ଫୁଡ଼୍ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ ସେୟାର କରିବି ଆମେ ଘରେ ଇଜିଲି ଚକୁଳି କେମିତି ବନେଇ ପାରିବା। ତ ସେଥିପାଇଁ ଆମକୁ ଦରକାର ବିରି ଆଉ ଚାଉଳ। ତ ଏଠି ମୁଁ 2 କପ୍ ବିରି ନେଇଛି ଆଉ 1 କପ୍ ଚାଉଳ ନେଇଛି। ଭଲସେ ଆକୁ ପାଣିରେ ଆମେ ବତୁରେଇ ନେବା 5 ଘଣ୍ଟା କି 6 ଘଣ୍ଟା। ତାପରେ ଆକୁ ଆମେ ବତୁରି ଯାଇଛି ଭଲସେ, ତ ଏବେ ଆମେ ଗ୍ରାଇଣ୍ଡରରେ ତାକୁ ଭଲସେ ଗ୍ରାଇଣ୍ଡ କରିବା। ତ ଆପଣ ବିରି ଯେମିତି କ୍ୱାଣ୍ଟିଟି ନେଉଛନ୍ତି, ଚାଉଳ ବି ସେତିକି କ୍ୱାଣ୍ଟିଟି ନିଅନ୍ତୁ। ତାପରେ ଆମେ ଏଥିରେ 1 ଗ୍ଲାସ୍ ପାଣି ଦେବା। ଆପଣ ଦେଖିପାରୁଥିବେ ପେଷ୍ଟଟି ବହୁତ ଭଲସେ ହେଇସାରିଛି। ଏବେ ଗୋଟେ ଭଲ ବାସନକୁ ଆକୁ କାଢ଼ି ନେବା। ବିରିକୁ କାଢ଼ିଲା ପରେ ଆପଣ ଦେଖିପାରୁଥିବେ ଚକୁଳି ପାଇଁ ଆମକୁ ବେଟରଟା ଟିକେ ପାଣିଆ ଦରକାର, ସେଥିପାଇଁ ଆପଣ ପାଣି ବି ମିଶାଇ ପାରିବେ। ତାପରେ ମୁଁ ହାତରେ ଏଠି ବହୁତ ଭଲସେ ମିକ୍ସ କରୁଛି, କାରଣ ଏଇଟା ମିକ୍ସ ହେବା ବହୁତ ଜରୁରୀ। ମିକ୍ସ ହେଲେ, ଫୋମେଟିଂ ହେଲେ ଚକୁଳିଟା ବହୁତ ସ୍ମୁଥ୍ ଆଉ ସଫ୍ଟ ହୁଏ, ଯେଉଁଟାକି ଖାଇବାରେ ବି ବହୁତ ଭଲ ଲାଗେ। ତ ଆକୁ ମୁଁ ପୁରା 2-3 ଘଣ୍ଟା ଏମିତି ହିଁ ରଖିନେବି। ତାପରେ ଏବେ ମୁଁ ତାୱାକୁ ଭଲସେ ଗରମ କରିବି। ଆପଣ ଦେଖିପାରୁଛନ୍ତି ଗରମ ହେଇସାରିଛି। ତ ଆମେ ସାଧାରଣତଃ ବାଇଗଣ ମୁଣ୍ଡିରେ ତେଲ ନେଇ ଭଲସେ ତାୱାରେ ତେଲଟି ଲଗେଇ ନେବା। ତାପରେ ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ତ ସିମ୍ପଲି ଆପଣ ବେଲାରେ ନେଇ ଭଲସେ ତାକୁ ରାଉଣ୍ଡ କରିକି ବୁଲାନ୍ତୁ, ଯେଉଁଟାକି ଚକୁଳିଟା ବହୁତ ସହଜରେ ହୁଏ ଆଉ ବହୁତ ସ୍ମୁଥ୍ ରୁହେ, ବହୁତ ପତଲା ବି ଆପଣ ବନେଇ ପାରିବେ। ତ ତାର ଅପୋଜିଟ୍ ସାଇଡ଼୍ଟି ହେଇସାରିଛି, ତ ଯେଉଁ ସାଇଡ଼୍ଟା ହେଇନି ଆମେ ତାକୁ ଭଲସେ କରିବା। ତ ଫାଇନାଲି ଚକୁଳି ହେଇସାରିଛି। ଆପଣ ଆକୁ ମିକ୍ସ ତରକାରୀ ସହିତ ଖାଇପାରିବେ, ନହେଲେ ଚଣା ଆଳୁ ବୁଟ ତରକାରୀ ସହିତ ଖାଇପାରିବେ। ଆଉ ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ।